ଏଇଟା ଆମର ଏକ ବନି ସ୍ୱାଇଁଙ୍କର ତାଙ୍କର ପ୍ରଲୋଚନାରେ ଏଫ୍ଏମ୍ 1887 ଗଗନପୁରଟା 192 ପ୍ରଦୀପ ଜେନା ଏମାନେ ମୋତେ ଅଫିସ୍ ଭିତରେ ସାଂଘାତିକ ଭାବେ ବାଡ଼େଇଲେ ମୋ ମୋବାଇଲଟାକୁ ମଧ୍ୟ ଭାଙ୍ଗିକିରି ଗୁଣ୍ଡା କରିଦେଇଛନ୍ତି ଆଉ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ମାରିଦେବାର ଧମକ ଦେଇଛନ୍ତି ଆଉ କଟକ ଫାୟାର ଷ୍ଟେସନରେ ସାଂଘାତିକ ଭାବେ ଗୋଟେ ବେନିୟମ କାମ ଚାଲିଛି ସେ ବେନିୟମ କାମକୁ ଯିଏ ପ୍ରତିବାଦ କଲା ଇଣ୍ଟରନାଲ ତା ବିରୁଦ୍ଧରେ ସେମାନେ ଏଭଳି ଷ୍ଟେପ୍ ନେଉଛନ୍ତି ତାଙ୍କର ଗୁଣ୍ଡାବାଜି ଚାଲିଛି ଫାୟାରମ୍ୟାନଙ୍କୁ ଲଗାଇକି ବାଡ଼େଇବା ଅନ୍ୟ ଏକ ଯିଏ ବିରୋଧ କରୁଛନ୍ତି ତାଙ୍କୁ ଶାସନ କରିବା ଏଇ ଗୋଟେ ମାଧ୍ୟମ କରି ମୋତେ ଆଜି 10 ବେଳେ ଗାର୍ଡ ଫଲେନରେ ଏମିତି ବାଡ଼େଇ ଏପଟେ ଆପଣଙ୍କର ଆଣ୍ଠୁ ମୁଣ୍ଡ ତେଲ ଏଠି ଲକ୍ଷ ଲକ୍ଷ ଟଙ୍କାର ତେଲ ହେରଫେର ହେଉଛି ଲକ୍ଷ ଲକ୍ଷ ଟଙ୍କାର ଏ ଯୋଉ ଡି ୱାଟରିଂ ନାଁରେ ଲକ୍ଷ ଲକ୍ଷ ଟଙ୍କାର ତେଲ ହେରଫେର ହେଉଛି ଯୋଉଟାକି ନକ୍ଷତ୍ର ନ୍ୟୁଜ 19 ଫେବୃଆରୀ ମାସରେ ଉନ୍ମୋଚନ କରିଥିଲେ ସେ ତାପରେ କିଛି ଆକ୍ସନ ହେଲାନି ତାଙ୍କୁ ଖସେଇ ଦିଆଗଲା ମୁଖ୍ୟ କାର୍ପଟଦାର କିଏ ହେଉଛନ୍ତି ଏଥିରେ ମୁଖ୍ୟ କାର୍ପଟଦାର ଉପରିସ୍ଥ ଅଛନ୍ତି କିନ୍ତୁ ଅବନୀ ସ୍ୱାଇଁ ହେଉଛନ୍ତି ମୁଖ୍ୟ କାର୍ପଟଦାର ଯିଏକି ଅଫିସର ଆସୋସିଏସନ ପ୍ରେସିଡେଣ୍ଟ ନାଁ କହିକିରି ଦୀର୍ଘ 6 ଧରିକିରି ଏଠି ଗୋଟେ ହେରଫେରରେ ଅଛନ୍ତି ସେଥିପାଇଁ ସେମାନଙ୍କ ତାଙ୍କ ନିର୍ଦ୍ଦେଶରେ ସବୁଠି ଏକଥା ଚାଲେ ଏଥିରେ ଉପରିସ୍ଥଙ୍କର ହାତ ରହୁଛି ଉପରିସ୍ଥ ମଧ୍ୟ ଏଥିରେ ଲାକୁନାରେ ଅଛନ୍ତି ବା ପାଉଛନ୍ତି ଏବେ ଅବନୀ ସ୍ୱାଇଁ ଏଥିରେ ମୁଖ୍ୟ